ଚାରିଧାମର ସହର ଭିତରୁ ଗୋଟାଏ ଧାମର ସହର ହେଉଛି ପୁରୀ, ଯାହାକି ଓଡ଼ିଶାରେ ଅବସ୍ଥିତ। ଚାଲନ୍ତୁ ମୁଁ ଆପଣଙ୍କୁ ସେଇ ଜଗା କାଳିଆର ଲୀଳାଖେଳାକୁ ଦେଖେଇବି, ଆଉ ଆପଣଙ୍କ ସଫରର ସାଥୀ ହେବି ମୁଁ। ପୁରୀ ସେଇ ସହର ଯେଉଁ ସହରରେ ଜଗନ୍ନାଥ ବାସ କରିଛନ୍ତି। ମୁଁ ଆପଣଙ୍କୁ ନେଇକି ଯିବି ଆଜି ପୁରୀକୁ। ଚାଲନ୍ତୁ ଯିବା, ପୁରୀର କିଛି ସୌନ୍ଦର୍ଯ୍ୟମୟ ସମୟ ବିତେଇବା। ଇଏ ହେଉଛି ମା ବାଟମଙ୍ଗଳା। ଚାଲ ଟିକେ ମାଆଙ୍କୁ ଦର୍ଶନ କରିକି ଆସିବା। ମା ଆମର ଜଗନ୍ନାଥଙ୍କୁ ଯିବାର ସେଇ ବାଟରେ ଆମକୁ କରୁଣା କରିବେ, ଆମେ ଯେମିତି ଜଗନ୍ନାଥଙ୍କୁ ସୁରକ୍ଷିତରେ ଦେଖିକି ଆଉ ଆମ ଘରକୁ ପୁଣି ଚୌଦ୍ୱାର ରିଟର୍ଣ୍ଣ ଯାଇପାରିବା। ଚାଲନ୍ତୁ ଯିବା ଜଗନ୍ନାଥଙ୍କର ସେହି ବଡ଼ଦାଣ୍ଡକୁ। ଏବେ ଆମେ ଆସି ପହଞ୍ଚି ଯାଇଛୁ ମେଡ଼ିକାଲ ଛକରେ, ମାନେ ବଡ଼ଦାଣ୍ଡରେ। ଆଉ ଆମେ ଏବେ ଯିବା ମାଉସୀ ମା ମନ୍ଦିରକୁ। ଜଲ୍ଦି ଟିକେ ମାଉସୀ ମା ମନ୍ଦିରକୁ ଅତିକି ଯିବା, ଟିକେ ମୁଣ୍ଡିଆ ମାରିଦେଇକି ଆସିବା ମାଉସୀ ମାଙ୍କୁ ଦେଖା କରିକି। ତାପରେ ଯିବା ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ସେଇ ରଥ, 3ଟି ରଥ ଅଛି ସୁନାବେଶରେ, ଯାହାକି କାଲି ସୁନାବେଶ ଧାରଣ କରିବେ। ତ ଆଜି ଆମେ ଶନିବାର ଦିନ ରାତିରୁ ଆସିଛୁ ଭାରି, କାଲି ରବିବାର ଦିନ ସକାଳେ 1:30 କି 2ଟା ବେଳକୁ ଷ୍ଟାର୍ଟ ହେବ ଜଗନ୍ନାଥଙ୍କର ସେଇ ଲୀଳାଖେଳା। ଗହଳି ତ ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଆମେ ଜଲ୍ଦି କେଉଁଠି ଗୋଟେ ଗାଡ଼ି ରଖିକି ଆମେ ଜଗନ୍ନାଥଙ୍କର ଦର୍ଶନରେ ବାହାରିଯିବା। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଜଗନ୍ନାଥ ଆଉ ଆମର 3ଟାଙ୍କ ରଥ କେତେ ସୁନ୍ଦର ଦେଖାଯାଉଛି। ସେଇ ରଥ, ଯେଉଁ ରଥରେ ଆମର ଜଗତର ନାଥ ଜଗନ୍ନାଥ ବିରାଜମାନ ହୋଇ ତାଙ୍କର ଲୀଳାଖେଳା ସାରା ଦୁନିଆକୁ ଦେଖାଉଛନ୍ତି। ଆସନ୍ତୁ ମୁଁ କଥାରେ ଅଛି, ଜଗନ୍ନାଥଙ୍କର ଡୋରି ନ ଲାଗିଲେ କିଛି ବି ହୁଏନି। ସେଥିପାଇଁ ମୁଁ ବି ଯେତେବେଳେ ଘରେ ଥିଲି, ମୁଁ ଜାଣିନଥିଲି ସୁନାବେଶ ଦେଖିବାକୁ ଆସିବି। ସେଥିପାଇଁ ଆମେ କିଛି ହୋଟେଲ ଆରେଞ୍ଜମେଣ୍ଟ, କି ଏଇ ରଥଯାତ୍ରା ଟାଇମ୍ରେ ହୋଟେଲ ତ ଏଇଠି ମିଳିବା ମୁସ୍କିଲ। ତେଣୁ ଆମେ ଏଇକା ଯାଉଅଛୁ ପୁରୀ ସି ବିଚ୍ରେ ଶୋଇବୁ, ରାତି କଟେଇବୁ, ଦେଖିବା ସେଠିକାର ମାନେ କ୍ଲାଇମେଟ୍ କେମିତିଆ ଅଛି, ସେଠି ଲୋକ କେତେ ଅଛନ୍ତି, କେତେ ଗହଳି ଅଛି, ସେଇ ଭିତରେ ଆମେ କେମିତି କ'ଣ ଜାଗା ଦେଖିକି ଆମକୁ ସେଇ ସି ବିଚ୍ରେ ହିଁ ରାତି କଟେଇବାକୁ ପଡ଼ିବ। କାରଣ ଆମେ ହୋଟେଲ ପାଇଲୁନୁ, ହୋଟେଲ ଯେହେତୁ ସବୁ ରିଜର୍ଭ ହେଇଯାଇଛି, ଆମେ ହୋଟେଲ ମିଳିଲାନି। ଚାଲନ୍ତୁ ଆମେ ଏବେ ଯିବା ସି ବିଚ୍କୁ। ସି ବିଚ୍ରେ ଟିକେ ରାତି କଟେଇକି ଦେଖିବା ଆମର ଏକ୍ସପିରିଏନ୍ସ କ'ଣ ହେଉଛି।
गुड मॉर्निंग सुप्रभात जय जगन्नाथ। अरे ମୁଁ ଏତେ ଓଭର ଆକ୍ଟିଂ କାହିଁ କରୁଛି? 150 रुपया देगा। ଏବେ ସକାଳର 5:30 ବାଜିଛି। କେତେ ଲୋକ ଦେଖିପାରୁଥିବେ, ଲକ୍ଷେ ଲକ୍ଷେ ମାତ୍ରାରେ ଲୋକ ସି ବିଚ୍କୁ ଆସୁଛନ୍ତି, କିନ୍ତୁ ଆମର ପ୍ଲାନିଂ କିଛି ଅଲଗା ଅଛି। ଆମେ ଯିବା ଏବେ ଶ୍ମଶାନ। ବାବା ହଂସରାଜ କ'ଣ କହିଛନ୍ତି? ଜାନା ପଡ଼େଗା ଶମଶାନ। ଚାଲ ଏବେ ଯିବା ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର କହିବାକୁ ଗଲେ ଜଗନ୍ନାଥଙ୍କର ଆଉ ଗୋଟେ ଏଇଠି ମାହାତ୍ମ୍ୟତା ଅଛି। ସ୍ୱର୍ଗଦ୍ୱାର ପାଖରୁ ଫୋନ୍ ପୁରା ମୋର ଡେଡ୍ ହେଇଗଲା। ଆଉ ଏବେ ଟାଇମ୍ ହେବ 2:30-3ଟା। ମୁଁ ଏବେ ଯାଉଛି ଜଗତର ନାଥ ଜଗନ୍ନାଥଙ୍କୁ ତାଙ୍କର ସେଇ ସୁନାବେଶ ରୂପଟାକୁ ଦର୍ଶନ କରିବାକୁ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଆଉ ଆପଣ ଯଦି ଜାଣିନାହାନ୍ତି ମୁଁ କିଏ, ତ ମୁଁ ହେଉଛି ରାହୁଲ, ଏଇ କାହାଣୀର ଗୋଟେ ଛୋଟ ଅଂଶ। ଆଶା କରୁଛି ଆପଣଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ସବସ୍କ୍ରାଇବ୍ କରନ୍ତୁ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବା ପାଇଁ। ଥ୍ୟାଙ୍କ ୟୁ।